ନମସ୍କାର ସାଙ୍ଗମାନେ, ଶୁଭ ମଙ୍ଗଳବାର। ଗୋଟେ ସୁନ୍ଦର ସକାଳକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ପ୍ରଭୁ ବଜରଙ୍ଗବଲି ଆଉ ମା ତାରିଣୀ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆପଣଙ୍କ ଜୀବନରେ ସୁଖ ଶାନ୍ତି ଭରି ଦିଅନ୍ତୁ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଗାଧୋଇ ପାଧେଇକି ମୁଁ ପୂଜା କରିବା ପାଇଁ ବାହାରି ପଡ଼ିଲି। ଆଉ ଦେଖନ୍ତୁ, ଫୁଲ ଚାଙ୍ଗୁଟା କେତେ ସୁନ୍ଦର ଦେଖାଯାଉଛି ନା? ଆକ୍ଚୁଆଲି ଏଇ ଯେଉଁ ହଳଦୀ କଲର ଫୁଲଟି, ସେଇଟା ଯେଉଁ ଆମେ ଲଗେଇଥିଲୁ ଆଣିକି ଗଛ, ଯେଉଁ ହଜବେଣ୍ଡ କିଣିକି ଆଣିଥିଲେ, ତ ସେଇ ଗଛରେ ଫୁଲ ଫୁଟିଛି। ତ ଯେହେତୁ ଆଜି ମଙ୍ଗଳବାର ଥିଲା, ଭାବିଲି ଫୁଲଟିକୁ ଆଜି ନେଇକି, ହଳଦୀ ରଙ୍ଗର ଫୁଲ ଆଉ ପ୍ରଭୁ ବଜରଙ୍ଗବଲିଙ୍କର ବାର, ତ ଭାବିଲି ଏଇ ଫୁଲଟି କେବଳ ପ୍ରଭୁଙ୍କ ପାଇଁକା ହିଁ ସମର୍ପିତ। ତ ସେଥିପାଇଁକା ଫୁଲଟିକୁ ତୋଳି ଆଣିଲି। ତ ତୋଳି ଆଣିକି ଏଠି ପ୍ରଭୁ ବଜରଙ୍ଗବଲିକି ମୁଁ ଚଢ଼େଇ ଦେଲି ଆଉ ମନକୁ ଭାରି ଶାନ୍ତି ଲାଗିଲା ଯେତେବେଳେ ଫୁଲଟି ଚଢ଼େଇ ଦେଲି। ଆଉ ଗୋଟେ ଆଜି ଯେତେବେଳେ ସକାଳକୁ ମୁଁ ଯାଇଥିଲି ତଳକୁ ଫୁଲ ଆଣିବା ପାଇଁକା, ସେତେବେଳେ ମୋତେ ଗୋଟେ କୁନି ମନ୍ଦାରଟେ ମିଳିଗଲା। ମୁଁ ସେଇଠୁ ଦେଖିକି ହିଁ ଭାବିଲି, ମୁଁ କହିଲି, ଆରେ, ଆଜି ତ ମଙ୍ଗଳବାର, ମା ତାରିଣୀଙ୍କ ବାର, ଆଉ ଗୋଟେ କୁନି ନାଲି ମନ୍ଦାର। ମାଆଙ୍କର ତ ନାଲି ମନ୍ଦାର ବହୁତ ପ୍ରିୟ। ତ ମନ୍ଦାରଟି ବି ମାଆଙ୍କୁ ଚଢ଼େଇ ଦେଲି। ଦେଖିଲି, କେତେ ସୁନ୍ଦର ଦେଖାଯାଉଛନ୍ତି ନା ମା ଆଉ ପ୍ରଭୁ? ତ ମୁଁ ଫୁଲଟିକୁ ଚଢ଼େଇ ସାରିଲା ପରେ ପୂଜା କରିଦେଲି। ତ ପୂଜା କରିସାରିବା ପରେ ଯାଇକି ମୋର ଚଉରା ପୂଜା କଲି ଆଉ ଆମର ସୂର୍ଯ୍ୟ ପୂଜା, ଯେମିତି ମୁଁ ଆଜ୍ ୟୁଜୁଆଲ୍ ପୂଜା କରେ, ସେମିତି ଯାଇକି ପୂଜା କଲି। ତ ମୁଁ ନା ଯେଉଁଦିନ ଓଷା ଦିନ ମୁଁ ଦେଖେଇଥିଲି ଆପଣମାନଙ୍କୁ, ଗୋଟେ ନୂଆ ଛିଟ, ଶଙ୍ଖା, ସିନ୍ଦୁର ସବୁଥିରେ ମାଆଙ୍କୁ ସଜେଇଥିଲି। ଦେଖିଲେ ନା, ନୂଆ ବୋହୂ ପରିକା ମା ଦେଖାଯାଉଛି ନା? ତ କେତେ ସୁନ୍ଦର ଲାଗୁଛି ନା? ନୂଆ ବୋହୂ ଭଳିଆ ଦେଖାଯାଉଛି। ନାଲି ଛିଟ ଆଉ ତା ସହିତ ନାଲି ସିନ୍ଦୁର, ଗୋଟେ ଯେମିତି ସତରେ ଯେମିତି ଗୋଟେ ନୂଆ ବୋହୂଟେ ଏଇଠି ବସିଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଭଳି କିଛି ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ପ୍ଲିଜ୍ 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 ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ବଜରଙ୍ଗବଲି।